ଏବେ ବାଘ ବି ଛଡ଼ା ହେଇଛି ସାତ ବର୍ଷିଆ ଅଭୟାରଣ୍ୟ। ବଡ଼ ବଡ଼ ଲୋକ ଆସୁନାହାନ୍ତି, ଆମ ଭଳି ତ ଆସୁନାହାନ୍ତି। ଯେଉଁମାନେ ଏକ୍ସପିରିଏନ୍ସ ଅଛି ଜଙ୍ଗଲର ସେମାନେ ହିଁ କେବଳ ଉପରକୁ ଆସୁନି। ଛୋଟ ଛୋଟ ପିଲା ସାହାଯ୍ୟ କରନ୍ତିନି ଉପରକୁ ଚଢ଼ିବା ପାଇଁ, କାରଣ ଟିକେ ଭୟ ବି ଲାଗେ। ଭୟଙ୍କର ଜଙ୍ଗଲ ନା, ସାତକୋଶିଆ ଅଭୟାରଣ୍ୟରେ ଯାଉଛି ଏଇ ଜଙ୍ଗଲ। ଯେଉଁମାନେ ଜାଣିଥିବ ସାତକୋଶିଆ କ'ଣ, ବହୁତ ଭୟଙ୍କର ବିଷାକ୍ତ ସାପ ବି ଏମାନେ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ କଇଡ଼ କେମିତି ଭଙ୍ଗା ଯାଉଛି। ଆମେ ଉପରକୁ ଚଢ଼ିବା ଚାଲ, ସେପଟେ ହୁଲି ହେଲେଣି ସେମାନେ। ଯାଉଛୁ ଯାଉଛୁ, କୋଉ କୋଉ ଲାଇନ୍ ଯାଇଛୁ? ବାଗେଇ ଚାଲ ଦେଖା ଦେଖି କରି। ହଁ ଯାଉଛୁ ରେ, ହଁ କୋଉଠି ହବେ ବାଟ ମନ ରଖିଛ ଟି? ନାଇ ବା, ଆମେ ଏବେ କୋଉ ପଟେ ଆସିଲେଣି ଆମେ ନିଜେ ଜାଣିନୁ, ତଳକୁ କେମିତି ଯିବା ଦେଖିବା। ଆଉ ଉପରକୁ ଯିବାନି, ଆଉ ଯିବାନି ଉପରକୁ ଭାବୁଛୁ? ଆଉ ଉପରକୁ ଗଲେ ଆର ପଟ ଏରିଆକୁ ଆମେ ପଳେଇବୁ, ଆର ପଟ ଏରିଆକୁ। ଆର ପଟ ଏରିଆ ମାନେ ଏବେ ବାଘ ବି ଛଡ଼ା ହେଇଛି ସାତକୋଶିଆ ଉପରେ। ଆର ପଟ ପଳେଇଲା ମାନେ ସେଇଟା ସାତକୋଶିଆର ସେଞ୍ଚୁରୀ ପୁରା, ମାନେ ଟୋଟାଲ ଅଘେ ନା ମାନେ ପୁରା। ଏ ମାସ ଆମେ କେତେ ମାସ ଗୋଟେ ମାନେ ତେଛା ଗୋଟେ ପଡ଼ୁଛି ସାତକୋଶିଆର ଏଇ ଜଙ୍ଗଲଟା। କିନ୍ତୁ ଆର ପଟକୁ ପଳେଇଲା ମାନେ ସେପଟେ ସିଓର ବାଘ ଭାଲୁ ହାତୀ। ଏବେ ମାକ୍ସିମମ୍ ଆମେ ରୋଡ଼ କେତେ ମିଟର ଉଠିଲାଣି ଆମେ ମାକ୍ସିମମ୍ଟା? 200 ମିଟର। ସେଇଟା ପାହାଡ଼ ପୁରା ସମାନ ସମାନ ଦେଖାହଉଛି, ତାମାନେ ଆମେ ସେଇ ପାହାଡ଼ ହାଇଟ୍ରେ ଆସିଛୁ ବୋଲି ଆମକୁ ସମାନ ଦେଖାହଉଛି ନା। ଏବେ ଉଠି ଆସିଲେ ସିନା ତଳକୁ ଯିବାକୁ ପୁଣି ବହୁତ କଷ୍ଟ, ତଳକୁ ଆମେ କୋଉ ପଟେ ଆସିଛେ ପୁଣି ଜାଣିଛେ। ହଉ ଚାଲନ୍ତୁ ଡେରି କରିବାନି, ଯିବା ଯିବା ଯିବା, ଦେଖା ଅଛି କ'ଣ କରିବା କ'ଣ ନାହିଁ। ହଁ ଦେଖିବା ତ ହାପି ଆଇ, ତାକୁ କୁହାହେଲା ଚଢ଼ିକି ଯାଇ ଟିକେ ଦେଖେ ରୋଡ଼ ଫଡ଼, ଦେଖିବାର ତ ସେ କେତେ ଗୋଟେ ଗଛ ଚଢ଼ିଛି। ପାହାଡ଼ ପଡ଼େ ରୋଡ଼ ଦେଖେ ନା, କାଳେ ବାଟ ଭୁଲିଯିବ କାଳେ। ଛଅଟା ନେ ନହେଲେ କହିତେ ମୁଁ ଯାଏ, ମୁଁ ଯାଇ ଚଢ଼ିକି ଦେଖିବା। ଧୀରେ ଚଢ଼େ, ଦେଖିପାରୁଥିବ ଗାଈ, ଦେଖିବା ତ ଗାଈ ଜୁମ୍ କରେ ଏତେ ଦେଖିବ ମୋତେ। ଇଏ ଦେଖନ୍ତୁ ଦେଖନ୍ତୁ କରୁଛନ୍ତି, ଇଏ ହେଉଛି ଆମେ ଯେଉଁପଟେ ଆସିଲେ ତାର ପଟର ଦୃଶ୍ୟ, ମାନେ ସେଇ ପାହାଡ଼ ଉପରକୁ ଆମେ ପଳେଇ ଆସିଛୁ। ତାର ପଟେ ଏମିତି ସବୁ ପରିବେଶ ଅଛି, ସୋ ଆମେ ଯେତେ ଯେତେ ଉପରକୁ ଯିବା ସେତେ ସେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖିବାକୁ ମିଳିବ କି, ଆମେ ଆମକୁ ଦେଖି ଖୁସି ବି ଲାଗୁଛି, ବହୁତ ଭୟ ବି ଲାଗୁଛି। ଧୀରେ ଧୀରେ କେବଳ ବଇଁଶ ବଜୁଛି କିରେ, ଏଠି ତ ପିଣ୍ଟୁ ହଜି ଯାଇଥିଲା, ଏଠି ଆସିକି ମିଳିଗଲା ଆମ ପାଖ। କ'ଣଟେ
Vikram kau jadi coba li, ambil dia jani nubi. Vikram kau arah mana itu? Nah, itu aku percaya. Hah, sekarang jani tuh kau leh. Mau kau ini? Ada mi. ସେମିତି କରୁ ଭିଡିଓ ଫିଡିଓ ଫିଙ୍ଗି ଦବୁ ଆମେ ଧଇଲୁ କ'ଣ ଯେ ବସି ରହ ସେ ପଳେଇବ କ'ଣ ରହ ମୋ ବାଟ ଗଡ଼ଲା ଏ କାହାର ଗୋଟେ ସାଇଜ ବାଟରେ ପଳେଇଲାରେ ସେ ଆବେ ହେଇତ କେତେ ଜାଣିଛୁ ଆମେ ଦେଖିଲେ ସେ କ'ଣ ନେଇକି ପଳେଇଲା ମ ଆମେ ଏବେ ବ୍ୟାଗ ଗୋଟେ କଇଡ଼ ତୋଳି ଦେଇଛୁ ଏବେ ଫେରିବାର ବେଳ ପାଉନୁ ଦାଣ୍ଡି ପାଉନୁ ଏବେ କେଉଁପଟେ ଆସିଥିଲୁ ତେଣୁ ଚାଲ ଯୁଆଡ଼େ ଯିବା ଯିବା ତଳକୁ ଯିଏ ଯାଉ ଯାଉ କା ଯୁଆଡ଼େ ଗଲେ ଆଉ ଦାଣ୍ଡି ନ ପାଇଲେ ଦେଖନ୍ତୁ ଏହା ଦେଖନ୍ତୁ ଏହା ଚାରିପଟେ କେତେ ମଶା ପଛ ମଶା ଖାଲି ଯାଉଛନ୍ତି ତାହେଲେ ମୋର ଓ ପଜିଟିଭ୍ ବ୍ଲଡ୍ ମୋର ମୋତେ କେତେ ମଶା କାମୁଡ଼ି ନଥିବେ ସାଙ୍ଘାତିକ ମଶା କେମିତିଆ ରାସ୍ତାରେ ଯିବାକୁ ପଡ଼ୁଛି ଏବେ ଏହା କୁଆଡ଼େ ନାଳ ଆଡ଼େ ଆମେ ଆସିଲେଣି ନାଳଟା ଏଇଟା ଇଆଡ଼େ କୁଆଡ଼େ ଯାଉଛି ମିଣ୍ଟୁ ତଳକୁ ଗଡ଼ିଆ ନା ଦାଣ୍ଡି ବୋଲେ ଏଇ ନାଳ ନାଳରେ ଚାଲ ଯୁଆଡ଼େ ଯିବା ଆଉ ଇଆଡ଼େ ଆମେ ତ ନାଳରେ ଆସିନଥିଲେ ନା ଇଆଡ଼େ ଆମେ ଆସିଥିଲେ ଆମେ ଇଏ ଇଆଡ଼େ ଆସ ଇଆଡ଼େ ନହେଲେ ମ୍ୟାପ୍ ଦେଖିବା ନହେଲେ ମ୍ୟାପ୍ ଦେଖିବା ମ୍ୟାପ୍ ଏଇଟା ଦାଣ୍ଡି ନୁହଁ ଯେ ଏଇପଟେ ହିଁ ଯିବା
ଏଇଟା ନାଳଟା ପାଣି ଯାଉଛି ଏଇଟା ଦେଖିପାରୁଥିବେ ଆପଣ କେତେ ସାରା କଇଡ଼ ବ୍ୟାଗ୍ରେ ଫୁଲ୍ ଏପଟକୁ ଦେଖିବା ତେଣୁ ଆଜି ତ କଇଡ଼ ତରକାରୀ ହେବନି କାଲି ପରଦିନ ଆଡ଼କୁ ଅଜିତି ଦେଖେଇଦେବ କଇଡ଼ କେମିତି ରେସିପି ତିଆରି ହୁଏ କେମିତି ଟେଷ୍ଟ ଯିବା ବାଟ ଭୁଲି ଗଲୁଣି ସେଥିପାଇଁ ସେପଟେ ସେମାନେ ଖୁସି ହୁଅନ୍ତି ଆମେ ଜଣଙ୍କ ଏଠି ଏପଟକୁ ଆଇଛୁ ହେରି ଆଉ ଟେମ୍ପୁ ଯାଇକି ସେପଟେ ସେ ଟେମ୍ପୁ ଖୋଜୁଛି କ'ଣ କରିବା ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଉ ଟିକେ ଶଙ୍ଖରେ ବହୁତ ଜୋର ଶୋଷ ବି ଲାଗିଲାଣି ପାଣି ଆଣୁନୁ ଆମେ ବହୁତ ପରିଶ୍ରମ କରିକି ବର୍ତ୍ତମାନ ଉପର ଲେବୁଲକୁ ଆସିଛୁ ମୁଣ୍ଡିଆର ଉପର ଲେବୁଲକୁ ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ ମାନେ ଅଜିତକୁ ସପୋର୍ଟ କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୟୁଟ୍ୟୁବର ଉପର ଲେବୁଲକୁ ପହଞ୍ଚାଇ ଦିଅନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ହିନ୍ଦ ଜୟ ଭାରତ ମାତା କି ଜୟ ଭାରତ ମାତା କି ଜୟ ଭାରତ ମାତା କି ଜୟ ଧୀରେ ଧୀରେ ଆସ ପୁରା ହାର୍ଡ଼ ବାଟ ଧୀରେ ଧୀରେ ପୁରା ଧୀରେ ଧୀରେ ଆସ ପୁରା ଚାପ ପଡ଼ିଯାଉଛି ରେ ଭାରି ପଡ଼ିବୁ ପଡ଼ିବୁ ଆଗେଇ ଚାଲେ ବାଟଟା ନା ଏଇଟା କୋଉଟା ସ୍ୱାମୀ ସିଧା ଦେଖିବା ଆମେ ଏବେ ତଳକୁ ଯାଉ ଖସୁଛୁ କହି ଏଇଟା କି ଫଳ ଦେଖିବାର ଥିବ ଏଇଟା କଣ୍ଟେଇ ଗୁଡ଼ି କଣ୍ଟେଇ ଗୁଡ଼ି ଖାଇଲେ ମରିଗଲେ ଏହା ସେଇ ଏଇଟା କ'ଣ ଏଇଟା ଦେଖିବା କ'ଣ ଏଇଟା ଏଇଟା କିଏ ଜାଣିଛି ମୋତେ କମେଣ୍ଟରେ ପ୍ଲିଜ୍ କୁହ ଜଙ୍ଗଲରେ ଇଏ ଦେଖିପାରିଲ ଘର ପାଇଁ ଗୋଟେ ବାଉଁଶ ଧରୁଛି ସୋ ଫାଇନାଲି ଆସି ଆମେ ତଥାପି ପାଖାଇକି ପହଞ୍ଚିଗଲୁଣି ତଳକୁ ହେଁ ପଥର ଘୁରେ କି ସବେ ରୋଡ଼ ଆମେ ଫାଇନାଲି ଆସି ରୋଡ଼ ପାଖରେ ପହଞ୍ଚି ଯାଇଛୁ ତଳେ କେତେ ଲୋକ କ'ଣ ସେମିତି ଜାଣିନି ସେଥିପାଇଁ ଏଇଠୁ ଟିକେ ହେଇଛି ନା ମୁଣ୍ଡିଆ ମୁଣ୍ଡିଆ ଲେବୁଲ ପା ଲେବୁଲ ସମାନ ସମାନ ନା ଟିକେ ଝଙ୍କଲ ଜାଗା ଦୁଶୁଛି ସେ ଭଳିଆ ହଁ ବା ମତେ ଲାଗିଲା ପାଖକୁ ସୋ ଫାଇନାଲି ଆସିକି ଆଉ ଗୋଟେ ମୁଣ୍ଡିଆ ଆମେ ଦେଖିପାରିଲୁ ଦେଖିପାରୁଥିବା ଦୁଶୁଛି ଟିକେ ଟିକେ ତଥାପି ଆମେ ଅଧା ଲେବୁଲ ପାଇଁ ପହଞ୍ଚିଛେ ନା ହଉ ସଫଳତା ମିଳିଯାଇଛି ଦେଖିପାରୁଥିବା ସେଣେ ଗାଡ଼ି ପାଖକୁ ପଡ଼ିଲେଣି ଆଉ ଟାଟା ଜଙ୍ଗଲ ତ ଦୁସର ଅଧା ଜଙ୍ଗଲ ମୁଣ୍ଡିଆ ଉପରେ ମୁଣ୍ଡିଆ ଉପରେ
ଜଙ୍ଗଲ ଗୋଟେ ହଁ ସମତଳ ରହିଲା ସମତଳରେ ଇଏ ରହିଲା ଚାଲେ ଆଉ ଏଇଟା କିନ୍ତୁ ମୂର୍ତ୍ତି ଇଏଟା ଉପର ଉପର ଅଛି କେଉଁଠି ଖସଡ଼ା କେଉଁଠି ଉଠା ଏମିତି ସବୁ ଜାଗା ଆମେ ଯାହାଟି ପଡ଼ିଯାଇଥିଲା କି ଏତେ ବାଜନ ଭିଡ଼ିଓ ତୁମେ ଦେଖୁଥିବ କି ନାହିଁ ପ୍ଲିଜ୍ ବ୍ଲଗ୍କୁ ଲାଇକ୍ କରିବ ସେୟାର କରିବ କମେଣ୍ଟ କରିବ ଆଉ ଏ ଭିତରେ ତୁମକୁ କେଉଁ ପାର୍ଟଟା ଭଲ ଲାଗିଲା ସେ ପାର୍ଟଟା ସିଓର କମେଣ୍ଟ କରିବ ସ କିଛି କହିବା ତୁମକୁ କିଛି ଆର ଦୁଇ ଘଣ୍ଟା ଘଣ୍ଟା ଟିକେ ପେଟ୍ରୋଲ ବୁଝି ଫିଲ୍ ହେଲା ସୋ ପିଲା ହାଲିଆ ହେଲାଣି ଦେଖା ହେବା ହେଉଛି ନୂଆ ଭିଡ଼ିଓ ହେଉଛି ନୂଆ ଟପିକ୍ ସହିତ ସେତେବେଳେ ତ ବ୍ଲଗ୍ ତୁମେ ଏନ୍ଜୟ କର ସୋ ଦେଖା ହେଉଛି ନୂଆ ଭିଡ଼ିଓରେ ଜୟ ଜଗନ୍। जय जगन्नाथ।